ତ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ ହେଲା, ମୁଁ ସେଇଟା ଆଜି ସେୟାର କରିବା ପାଇଁ ଯାଉଛି। ଏଥିରେ ମୁଁ କାହାରିକୁ ବି ଡିଫେମ୍ କରୁନାହିଁ। ତ ମୁଁ କହିବାକୁ ଯାଉଛି, ଆଜି ମୁଁ ଗୋଟେ ଦ୍ୱିପହରେ ଗୋଟେ ହୋଟେଲକୁ ଯାଇଥିଲି ଖାଇବା ପାଇଁ। ତ ସେଠି ମୁଁ ଆଜି ବାହୁଡ଼ା ଥିଲା, ସାଧା ମିଲ୍ ମଗେଇଥିଲି। ମୋତେ ସିଏ ସାଧା ମିଲ୍ରେ ମୋତେ କହିବିଲେନି ଯେ କି ଆଇଟମ୍ ସରିଲାଣି, ତିନିଟା ହେଇଛି, ଦ୍ୱିପହର ତିନିଟା। ତ ମୋତେ ସିଏ ଆଣିକିନା ଦେଲେ ଭାତ, ଡାଲମା, ପିଆଜ, ଅ, ଆଉ ଲେମ୍ବୁ, ଆଉ ଗୋଟେ ଆଚାରଟେ ଦେଇଛନ୍ତି। ଏତିକି ମୁଁ ମାନେ ମୁଁ ଜାଣିବି ନାହିଁ ଯେ ଆଇଟମ୍ ସରିଲାଣି। ଆଉ ମୁଁ ତ ପାମ୍ପଡ଼ ବି ମୋତେ ଏଡିସନାଲ୍ ଦେଇ ଦେଇଛନ୍ତି। ତ ଏତିକି ଖୁସି ନେଲେ 50 ଟଙ୍କା। ମୁଁ ଜାଣିନି 50 ଟଙ୍କା ନେବାଟା ଠିକ୍ କି ଭୁଲ, ବଟ୍ ମୋତେ ଏଟଲିଷ୍ଟ ତ କହିବ କି ଆଇଟମ୍ ସରିଲାଣି। ଏଇଟା ମୋର ଭୁବନେଶ୍ୱରରେ ବହୁତ ଥର ମୁଁ ଏକ୍ସପିରିଏନ୍ସ କରିସାରିଛି ଏଇ ଜିନିଷଟା ବହୁତ ସାରା ହୋଟେଲର। ତ ସେଇ ହୋଟେଲର ନାଁ ହେଉଛି, ଏଥିରେ ମୁଁ କାହାରିକୁ ବି ଡିଫେମ୍ କରୁନାହିଁ। ମୋତେ ଯେଉଁ ରେଟ୍ରେ ଭୋକ ଲାଗିଥିଲା, ମୁଁ କହୁନି ଯେ କି ଡାଲମା ଭାତ ଖରାପ, କିନ୍ତୁ ମୁଁ କହୁଛି ମୋତେ ବହୁତ ଜୋରସେ ଭୋକ ଏଇଟା ଠିକ୍ ନୁହଁ କେବେ ବି। ଆପଣ ଯଦି ଗୋଟେ ମିଲ୍ ଦଉଛନ୍ତି ତାହେଲେ ଆପଣ ମାନେ ଠିକ୍ ଆଇଟମ୍ ତ ଏଟଲିଷ୍ଟ ଦିଅନ୍ତୁ। ପଇସା ଲୋକ ଦବ, 70 ଟଙ୍କା ଦବ, 80 ଟଙ୍କା ଦବ, 100 ଟଙ୍କା ବି ଦବ। ମୁଁ ତ 150 ଟଙ୍କା ଦେଇକିନା ମିଲ୍ ଖାଇଛି। କିନ୍ତୁ ଏଇଟା ଠିକ୍ ନୁହଁ କେବେ ବି ଯେ କି ଦୁଇଟା ଆଇଟମ୍ରେ ଆପଣ 50 ଟଙ୍କା, ପାମ୍ପଡ଼ ଗୋଟେ ଖାଲି ଦେଇଛନ୍ତି, ଆଉ ତରକାରୀ କିଛି ବି ନାହିଁ, ଡାଲମା ଭାତ ବାସ୍। ଆପଣ ଏଇଟା କୁହନ୍ତୁ ମୋତେ ଠିକ୍ କି ନାହିଁ। ବାଏ।